ଧରାକୋଟ ବ୍ଲକର ସିଙ୍ଗିପୁର ଗ୍ରାମର 2 ଜଣ ଦଳିତ ଲୋକଙ୍କ ଉପରେ ଖରିକୁମା ଗ୍ରାମର ତଥାକଥିତ ଗୋରକ୍ଷକ ବାହିନୀ ପକ୍ଷରୁ ଆକ୍ରମଣ କରାଯାଇଛି। ତାହା ସମ୍ପୂର୍ଣ୍ଣ ଭାବେ ଅମାନୁଷିକ ଓ ବର୍ବଚରିତ ବୋଲି ସିପିଏମ୍ ପକ୍ଷରୁ ଉଲ୍ଲେଖ କରାଯାଇଛି। ଧର୍ମ ନାମରେ ଚାନ୍ଦା ଆଦାୟ ଓ ଦଳିତମାନଙ୍କ ଉପରେ ଆକ୍ରମଣ ବିଜେପି ଶାସନରେ ନୀତିଦିନିଆ କାର୍ଯ୍ୟରେ ପରିଣତ ହେଲାଣି ବୋଲି ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି। ଅତି ଶୀଘ୍ର ଦୋଷୀମାନଙ୍କୁ ଗିରଫ କରି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ସହିତ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଆଜି ସିଙ୍ଗିପୁର ଗ୍ରାମର ଆକ୍ରାନ୍ତ ବାବୁଲା ନାୟକ ଓ ବୁଲୁ ନାୟକ ଏବଂ ବହୁ ଗ୍ରାମବାସୀ ସମେତ ସିପିଏମ୍, ସିପିଏମ୍ଏଲ୍, ଆପ୍ ଏବଂ ଦଳିତ ଶୋଷଣ ମୁକ୍ତି ମଞ୍ଚ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଭାଲ ଷଡ଼ଙ୍ଗୀ, ଆଦିତ୍ୟ ରଥ, ଯୁଧିଷ୍ଠିର ବେହେରା, ପ୍ରତାପ ପ୍ରଧାନ, ରାମଚନ୍ଦ୍ର ନାୟକ, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର ପ୍ରମୁଖ ପୀଡ଼ିତ ଲୋକଙ୍କୁ ସମବେଦନା ଜଣାଇ ଆରଡିସିଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।